ବଦଳୁଛି ସମୟ ଏବଂ ବଦଳୁଛି ସମ୍ବାଦ ପରିବେଷଣର ଶୈଳୀ ଏବଂ ମାଧ୍ୟମ, ଯେଉଁଥିରେ କି ଡିଜିଟାଲ ମିଡ଼ିଆ ଗୋଟେ ବହୁତ ପ୍ରମୁଖ ମାଧ୍ୟମ ନେଇଛି। ସୋ ଏଇ ଡିଜିଟାଲ ମିଡ଼ିଆରେ ଗୋଟେ ନୂଆ ଚ୍ୟାନେଲ ଷ୍ଟାର୍ଟ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି ସୂଚନା ଟିଭି 24/7। ଏଇ ସୂଚନା ଟିଭି 24/7କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସେଇ ଚ୍ୟାନେଲ ବହୁତ ଭଲ କରିବ ବୋଲି। ଥ୍ୟାଙ୍କ ୟୁ ସୋ ମଚ୍। ଜୟ ଜଗନ୍ନାଥ।